जय जगन्नाथ। नारी उत्कलिनीर सदस्य ହେଲା ପରେ ମୋତେ କିଛି କହିଥିଲେ ଯେ ନାରୀଙ୍କ ବିଷୟରେ କିଛି କହିବା ପାଇଁ, ଯେଉଁଟାକି ମୁଁ ଅଲରେଡ଼ି ସେମାନଙ୍କୁ ଦେଇଥିଲି ଆଉ ବହୁତ ପସନ୍ଦ ଆସିଥିଲା, ଯେଉଁଟାକି ମୁଁ ମୋ ସାଙ୍ଗମାନଙ୍କ ସାଙ୍ଗରେ, ମୋ ବନ୍ଧୁ, ମୋ ପରିବାରଙ୍କ ସାଙ୍ଗରେ ମୁଁ ଆଜି ସେୟାର କରିବି। ତ ସେଇ ନାରୀ ଉତ୍କଳିନୀ ତରଫରୁ ମୁଁ ନାରୀଙ୍କ ଉପରେ କିଛି ଲେଖିଥିଲି, ତ ତା ମଧ୍ୟରୁ କିଛି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ନାରୀ ସେ କେବଳ ଏକ ଶବ୍ଦ ନୁହେଁ, ସେ ଜୀବନର ଶକ୍ତି, ସେ ଭଲ ପାଇବାର ରୂପ, ସେ ସହନଶୀଳତାର ପରିଚୟ। ନାରୀ ଏକ ସୃଷ୍ଟିକାରୀ, ଏକ ପାଳକ, ଏକ ଯୋଦ୍ଧା। ସେ ନିଜେ ଯନ୍ତ୍ରଣା ଭୋଗ କରି ମଧ୍ୟ ହସ ଦେଇ ଲୋକଙ୍କୁ ଶକ୍ତି ଦେଇଥାଏ। ସେ ନୀରବତାର ସଂଘର୍ଷ କରିଥାଏ ଓ ସଫଳତାର ସମ୍ମାନ ରଚିଥାଏ। ସେ ସ୍ନେହ, ସେ ଦୟା, ସେ ସାହସର ଭଣ୍ଡାର। ସେ ଘରକୁ ଘର କରେ ଓ ସମାଜକୁ ଆଗକୁ ନେଇଥାଏ। ନାରୀ ହେଉଛି ଜୀବନର ଆରମ୍ଭ, ସଂସାରର ଭରସା, ପ୍ରେମ ଓ ଆଶାର ଦୀପ। ନାରୀ ମାତ୍ର ଶରୀର ନୁହେଁ, ସେ ହେଉଛି ମନ, ମାୟା, ମହାନତା ଓ ମମତାର ରୂପ। ନାରୀକୁ ସମ୍ମାନ କରନ୍ତୁ, କାରଣ ସେଇ ସମ୍ମାନରେ ଆପଣଙ୍କର ମାନବିକତା ନିର୍ଭର କରିଥାଏ। ସବୁଠୁ ବଡ଼ ପ୍ରଶ୍ନ ଆସେ ଯେ ନାରୀଙ୍କୁ ଆମେମାନେ କେମିତି ଆଗକୁ ନେବା। ତ ସେଥିପାଇଁ କ'ଣ ଦରକାର? ନାରୀଙ୍କୁ ଆଗକୁ ନେବା ପାଇଁ ସମାଜ, ପରିବାର ଓ ନିଜେ ନାରୀ ସମସ୍ତଙ୍କର ସବୁ ଭୂମିକା ଅତ୍ୟନ୍ତ ଜରୁରୀ। ଏକ ଗଢ଼ା ଓ ସଚେତନ ପଥ ଦେଖାଇଥାଏ ଏ ନାରୀମାନଙ୍କୁ ଆଗକୁ ନେବା ପାଇଁ। ନାରୀଙ୍କୁ ଆଗକୁ ନେବାକୁ ହେଲେ ଶିକ୍ଷା ଓ ଦକ୍ଷତା ଦିଅନ୍ତୁ। ନାରୀ ଶିକ୍ଷିତ ହେଲେ ସେଠି ଉନ୍ନତି ଆସିଥାଏ। କିଛି ବିଜନେସ୍, କମ୍ପ୍ୟୁଟର, ସିଲାଇ, କୁକିଂ, ବିୟୁଟି ପାର୍ଲର ଏ ସବୁରେ କିଛି ନା କିଛି ଶିଖନ୍ତୁ ଏବଂ ଶିଖାନ୍ତୁ ମଧ୍ୟ। ଦ୍ୱିତୀୟ, ଆତ୍ମବିଶ୍ୱାସ ବଢ଼ିବା ନିହାତି ଦରକାର। ନାରୀଙ୍କୁ କହିବା ଦରକାର, ତୁମେ ପାରିବ, ତୁମେ ମୂଲ୍ୟବାନ, ତୁମର ମଧ୍ୟ ସ୍ୱପ୍ନ ଅଛି। କାମ କରିବାକୁ ପ୍ରୋତ୍ସାହନ ଦିଅନ୍ତୁ। ଯେମିତିକି ଘରର କାମ ସହିତ ସାଥୀ, ଘରୋଇ ବ୍ୟବସାୟ, ୟୁଟ୍ୟୁବ୍ ଚ୍ୟାନେଲ୍ ହେଉ, ଅନଲାଇନ୍ ୱାର୍କ ହେଉ, ଫେସବୁକ୍ ଇନକମ୍ ହେଉ କି ଫେସବୁକ୍ ୱାର୍କ ହେଉ, ଜବ୍ ଆଉ ଅର୍ଣ୍ଣିଂର ଅପରଚ୍ୟୁନିଟିସ୍ ହେଉ, ଏସବୁ ନିଶ୍ଚିତ ଭାବରେ କାମ କରିବାକୁ ଖୁବ୍ ପ୍ରୋତ୍ସାହନ ଦିଅନ୍ତୁ। ସମ୍ମାନ ଓ ସମର୍ଥନ ନିହାତି ଭାବେ ନାରୀମାନଙ୍କୁ ଦିଅନ୍ତୁ। ନାରୀମାନଙ୍କ କଥା ଶୁଣନ୍ତୁ, ତାଙ୍କର ବିଚାରକୁ ମୂଲ୍ୟ ଦିଅନ୍ତୁ, ତାଙ୍କୁ ସ୍ୱାଧୀନତା ଦିଅନ୍ତୁ, ସମ୍ମାନ ଓ ଅଧିକାର ମଧ୍ୟ ଦିଅନ୍ତୁ। ନାରୀ ଡକ୍ଟର, ଇଞ୍ଜିନିୟର, ଅଫିସର, ବ୍ୟବସାୟୀ, ଯାହା ଇଚ୍ଛା ସେ ହେବାକୁ ଚାହିଁବ ନା, ସେ ସବୁ ହେଇପାରିବ କେବଳ ଆପଣମାନଙ୍କ ସପୋର୍ଟ ଏବଂ ତାର ନିଜର ଇଚ୍ଛା ଶକ୍ତି। ଏସବୁ କରିବାକୁ ପଡ଼ିବ। ଖରାପ ଧାରଣା ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ରୋଲ୍ କରେ ଆମର ନାରୀମାନଙ୍କ ଜୀବନରେ। ତ ଖରାପ ଧାରଣାକୁ କେମିତି ହଟେଇବା? ମହିଳା ଏମିତି କରିବେ ନାହିଁ, ମହିଳା ଘରେ ରହିବେ, ଏହି ଭାବନାର ନା ପରିବର୍ତ୍ତନ ଆବଶ୍ୟକ। ଯଦି ମହିଳାମାନଙ୍କୁ ଆପଣମାନେ ସମ୍ମାନ ଦେବେ, ସେ ଅଟୋମେଟିକ୍ ସବୁବେଳେ ନିଜର କାମକୁ ପ୍ରଥମ ପ୍ରାୟୋରିଟି ଦେଇକି ନିଜର ପରିବାରର ସମ୍ମାନ ସେ ସଦାସର୍ବଦା ରଖିବେ। ନିଜର ଅଧିକାର ଜାଣନ୍ତୁ। ଆଇନ ବିଷୟରେ, ସୁରକ୍ଷା ବିଷୟରେ, ନିଜର ଅଧିକାର ବିଷୟରେ ନାରୀ ନିଜେ ନିହାତି ଜାଣିବା ଦରକାର। ନାରୀମାନଙ୍କ ବିଷୟରେ ବା କ'ଣ କହିପାରିବା? ସେ ମା', ସେ ଭଉଣୀ, ସେ ସ୍ତ୍ରୀ, ସେ ଝିଅ, ସେ ସମସ୍ତେ। ତେଣୁକରି ନାରୀ ଉଠିଲେ ସମାଜ ଉଠିଥାଏ। ଯେଉଁଠାରେ ନାରୀ ଶକ୍ତିଶାଳୀ, ସେଠାରେ ପରିବାର, ଦେଶ, ସମାଜ ସବୁଠି ଉନ୍ନତି ହେଇଥାଏ। ଧନ୍ୟବାଦ।